ଜୟ ଜଗନ୍ନାଥ ଶ୍ରୋତାଗଣ, ଆଜିର ଅନୁଭୂତିଟି ହେଉଛି ବୃନ୍ଦାବନର ବୃନ୍ଦାବନର ନିକଟବର୍ତ୍ତୀ ଥିବା ଏକ ଛୋଟିଆ ଗ୍ରାମର। ସେ ଗ୍ରାମରେ ରାମସିଂ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସିଏ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କୁ ଗୋଟିଏ ରୂପ ବୋଲି ଭାବୁଥିଲେ। ଯେହେତୁ ସିଏ ଦୁଇଟା ଅଲଗା ଅଲଗା ରୂପ, କିନ୍ତୁ ଦୁଇ ଜଣଙ୍କୁ ଗୋଟିଏ ବୋଲି ଭାବୁଥିଲେ ଏବଂ ଗୋଟିଏ ବୋଲି ଭାବିକି ସିଏ ପୂଜା ମଧ୍ୟ କରୁଥିଲେ। ସିଏ ସେଠାରେ ଏକ ଗୋଟିଏ ଛୋଟିଆ ମେଡ଼ିସିନ ଦୋକାନଟେ ଖୋଲି ନିଜର ଜୀବନ ଅତିବାହିତ କରୁଥିଲେ। ସିଏ ତାଙ୍କର ଦୋକାନରେ ଗୋଟେ ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କର ଗୋଟିଏ ଛୋଟିଆ ପ୍ରତିମା ରଖି ସେ ନିତ୍ୟ ପୂଜାବିଧି କରୁଥିଲେ। ସେ ଯେତେବେଳେ ଦୋକାନ ଖୋଲନ୍ତି, ପ୍ରଥମେ ଯାଇକି ସେଇ ଫଟୋଟିକୁ ସଫାସୁତୁରା କରନ୍ତି, ପୋଛାପୋଛି କରନ୍ତି, ଧୂପ ଦୀପ ଲଗାନ୍ତି, ଫଳମୂଳ ଦେଇ ଭୋଗ ଲଗାନ୍ତି ଏବଂ ତାପରେ ଯାଇକି ସେ ନିଜର ଦିନ ଆରମ୍ଭ କରନ୍ତି। ଏମିତି ତାଙ୍କର କାରବାରଟି ଚାଲିଥିଲା। ଦିନକର ଘଟଣା, ତାଙ୍କ ପୁଅ ରାକେଶ ବାହାରୁ ହାଇୟର ଷ୍ଟଡି କରିକି ଆସି ସାରିଲା ପରେ ଅନ୍ୟ କୌଣସି ଜାଗାରେ କାମ ନ କରି ଭାବିଲା, ବାପାଙ୍କର ଏଇ ଛୋଟିଆ କାରବାରଟିକୁ, ଏଇ ଛୋଟିଆ ଦୋକାନଟିକୁ ସିଏ ଗୋଟେ ବଡ଼ ପ୍ରତିଷ୍ଠାବାନ ଦୋକାନରେ ପରିଣତ କରିବ। ଏମିତି ସେ ଭାବି ବାପାଙ୍କ କାର୍ଯ୍ୟରେ ସିଏ ନିଜର ଯୋଗଦାନ କଲା। ସେ ସବୁଦିନ ଦେଖିଲା, ବାପା ପ୍ରଥମେ ଆସୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କ ପ୍ରତିମାକୁ ପୂଜା କରୁଛନ୍ତି। ତ ସେଇ ପ୍ରତିମାରେ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରୁଛନ୍ତି। ସେ ଦିନେ କହିବାକୁ ଲାଗିଲା, "ବାପା, ଆପଣ ଏ କ'ଣ କରୁଛନ୍ତି? ଆଜିର ଆଧୁନିକ ଯୁଗରେ କ'ଣ ଭଗବାନ ବୋଲି କିଏ ଅଛନ୍ତି? ନା, ଭଗବାନ ବୋଲି ଏଠି କିଏ ନାହାନ୍ତି। ଯାହା ଅଛି ତାହା ହେଉଛି ବିଜ୍ଞାନ। ବିଜ୍ଞାନ ଦ୍ୱାରା ସବୁକିଛି ସମ୍ଭବ ହେଉଛି। ଏଠାରେ ଭଗବାନ ବୋଲି କିଛି ନାହିଁ।" ସେଠାରେ ରାମସିଂ ଉତ୍ତର ଦିଅନ୍ତୁ, "ତୁ ଆଧୁନିକ ଯୁଗର ଛୁଆ, ତେଣୁକରି ତୁ ଭଗବାନ ଏବଂ ତାଙ୍କ ଅସ୍ତିତ୍ୱ ବିଷୟରେ କିଛି ଜାଣିନାହୁଁ। କିନ୍ତୁ ଭଗବାନ ଆଜି ବି ମଧ୍ୟ ବିଦ୍ୟମାନ।" ଏମିତି ତାଙ୍କର ବାପ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିବାକୁ ଲାଗିଲା। ପୁଅ କହୁଥାଏ କି ଆପଣମାନେ ସବୁ ଭାବୁଥିଲେ କି ସୂର୍ଯ୍ୟ ରଥରେ ବସି ସବୁଆଡ଼େ ବୁଲନ୍ତି, କିନ୍ତୁ ସେଇଆ ଭୁଲ। ପୃଥିବୀ, ବିଜ୍ଞାନ କୁହେ କି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଦିନ ରାତି କରାଉଅଛି। ଏହା ହେଉଛି ବିଜ୍ଞାନ। "ଠିକ୍ ଅଛି ବାପା, ଯାହା ଆପଣଙ୍କର ମତ ଏବଂ ମୋ ମତ ଭିନ୍ନ ଭିନ୍ନ।" କିନ୍ତୁ ବାପା କିଛି କହୁନଥିଲେ, କାରଣ ପୁଅ ଭଗବାନଙ୍କୁ ବିଶ୍ୱାସ ନ କରୁଥିଲେ ମଧ୍ୟ କ'ଣ ହେଲା, କିନ୍ତୁ ସେ ଜାଣିଥିଲେ ତାଙ୍କ ପୁଅ ହେଉଛି ଗୋଟେ ସଚ୍ଚୋଟ ମଣିଷ, ଶାନ୍ତଶିଷ୍ଟ ମଣିଷ ଅଟେ। ସିଏ ଗୋଟେ ଭଲ ମଣିଷ ବୋଲି ସେ ଭାବୁଥିଲେ। ଏମିତି ଦିନକୁ ଦିନ ତାଙ୍କ କାରବାରରେ ଉନ୍ନତି ହେବାକୁ ଲାଗିଲା ଏବଂ ଗୋଟିଏ ଛୋଟିଆ ମେଡ଼ିସିନ ଦୋକାନଟି ଆଜି ବିଶାଳକାୟ ଦୋକାନରେ ପରିଣତ ହୋଇଗଲା। ବାପା ଭାବିବାକୁ ଲାଗିଲେ, ତାଙ୍କର ଯିବା ସମୟ ଆସିଗଲାଣି। ସିଏ ପୁଅକୁ ଦିନେ ଦୋକାନ ପାଖକୁ ନେଇ କହିଲେ, "ପୁଅରେ, ମୁଁ ଦିନେ ଚାଲିଯିବି। କିନ୍ତୁ ମୁଁ ଚାଲିଯିବା ପରେ ଏଇ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ଫଟୋଟିକୁ ତୁ ସର୍ବଦା ଏଠାରେ ସଫାସୁତୁରା କରିକି ରଖିବୁ। ଟିକେ ଧୂପ ଲଗାଇ, ଦୀପ ଲଗାଇ ପୂଜା ଟିକେ କରିଦେବୁ। ଆଉ କୋଉଟା କର କି ନ କର, ଏତିକି ଟିକେ ମୋ ପାଇଁ କରିଦେବୁ। ଭାବିଦେବୁ କି ବାପା କହିଛନ୍ତି ବୋଲି। ଶୁଣ, ତୁ ତ ଭଲ ସମୟରେ ତାଙ୍କୁ ଠାକୁର ବୋଲି ଭାବେ କି ନ ଭାବେ, କି ଡାକେ କି ନ ଡାକେ, କିନ୍ତୁ ଗୋଟିଏ କଥା ମୁଁ କହିଦେବାକୁ ଚାହୁଁଛି। ତୁ ଯେବେ କୌଣସି ବିପଦରେ ପଡ଼ୁ, ଯେବେ କୌଣସି ସମସ୍ୟାର ସମ୍ମୁଖୀନ ହଉ, ସେତେବେଳେ ତୁ ଏଇ ଜଗନ୍ନାଥଙ୍କୁ ହିଁ ଡାକିବୁ, ଏଇ ଶ୍ରୀକୃଷ୍ଣଙ୍କୁ ହିଁ ଡାକିବୁ। ତୋର ସାହା ଭରସା ହିଁ ହେବେ। କାରଣ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ। ଜଣେ ଦ୍ୱାପର ଯୁଗର ହେଲେ ଜଣେ କଳି ଯୁଗର, ଦୁହେଁ ହେଉଛନ୍ତି ଗୋଟିଏ। ଶ୍ରୀ ବିଷ୍ଣୁଙ୍କର ଦଶାବତାର ମଧ୍ୟରୁ ଏହା ତାଙ୍କର ଭିନ୍ନ ରୂପ।" ଏତିକି କହି ଆଉ କିଛି ଦିନ ଯିବା ପରେ ବାପା ଦୋକାନକୁ ଆସିବାକୁ ବନ୍ଦ କରିଦେଲେ। ପୁଅ ନିତ୍ୟ ଦୋକାନକୁ ଆସି ବାପାଙ୍କ କହିବା ଅନୁସାରେ ପ୍ରଥମେ ଫଟୋଟିକୁ ସଫାସୁତୁରା କରି ଧୂପ ଦେଇ ନିଜର କାର୍ଯ୍ୟ ଆରମ୍ଭ କରୁଥିଲେ। ଏମିତି କିଛି ଦିନ ଯିବା ପରେ ବାପା ସ୍ୱର୍ଗବାସୀ ହୋଇଗଲେ। ସେଥିରେ ପୁଅ ଟିକେ ଉଦାସ ହୋଇଗଲା ଏବଂ କିଛି ଦିନ ଦୋକାନ ମାନ୍ଦାରେ ଯିବା ପରେ ପୁଣି ଠିକ ଭାବରେ ଦୋକାନ ଚାଲିବାକୁ ଲାଗିଲା। ଦିନକର ଘଟଣା, ସେଇ ଗ୍ରାମରେ ଏତେ ଜୋରରେ ଝଡ଼ି ପବନ ହେବା ସହିତ ମୂଷଳାଧାରର ବର୍ଷା ହେଲା। ବିଜୁଳି ବାର ବାର ଖାଲି କାଟୁଥାଏ, ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ। କୌଣସି ଘରୁ ଲୋକ ବାହାରିବା ଅସମ୍ଭବ। ବେପାର ହଉଥାଏ, ହଉନଥାଏ। ଏପରି ପୁରା ପ୍ରାୟ 8 ଦିନ ଲାଗି ରହିଲା। ବେପାର ପୁରା ମାନ୍ଦା ହୋଇଗଲା। ସେ କ'ଣ ଭାବିଲା, କହିଲା କି ହଉ ଦେଖିବା, ଯାହା ହଉଛି ହଉ, ଦେଖିବା। ଏମିତି କହି ସେ ଆଗକୁ ଚାଲିଲା। ଦିନକର ଘଟଣା, ଅନ୍ଧାର ରାତିରେ ଗୋଟିଏ ବାଳକ ହଠାତ୍ ଦୌଡ଼ି ଦୌଡ଼ି ଆସିକି କହିଲା, "ଭାଇ, ଭାଇ, ଆପଣଙ୍କ ପାଖରେ କ'ଣ ଏଇ ମେଡ଼ିସିନଟି ଅଛି କି? ଡକ୍ଟର କହିଛନ୍ତି ଏ ମେଡ଼ିସିନରୁ ଚାରି ପାନ ଦେଲେ ମୋ ମା ସୁସ୍ଥ ହୋଇଯିବ।" ସିଏ ଯେତେବେଳେ ଦେଖିଲେ ମେଡ଼ିସିନର ନାମ, କହିଲେ, "ହଁ, ମୋ ପାଖରେ ଅଛି। ତ ସିଏ କ'ଣ କଲେ, ସେଇ ବାଳକକୁ ମେଡ଼ିସିନଟି ଦେଇଦେଲେ ଏବଂ ତାଙ୍କଠାରୁ ପଇସା ନେଇ ନିଜ ଡ୍ରରେ ରଖିଦେଲେ। ସିଏ ବାଳକଟି ଯିବାର କିଛି ସମୟ ପରେ ଯୋଉ ଅନ୍ଧାର ଥିଲା, ଲାଇନ୍ ଯୋଉ ପଳାଇଥିଲା, ତାପରେ ଲାଇନ୍ ଆସିଲା। ଲାଇନ୍ ଆସିଲା ପରେ ସେ ଯେତେବେଳେ ଦେଖିଲେ, ନିଜକୁ ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ନିଜର ଭାବନାକୁ ଆଉ ବାହାର କରିବେ କେମିତି, ଜତେଇବେ କେମିତି, ସିଏ ଆଉ ବୁଝିପାରିଲେନି। ତାଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ତାଙ୍କୁ ବୋଧ ହେଲା, କାରଣ ତାଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଥିଲା। ସେ ଭୁଲଟି କ'ଣ ନା, ସେ ବାଳକକୁ ସେ ଯେଉଁ ମେଡ଼ିସିନଟି ଦେଇଥିଲେ ତାହା ମେଡ଼ିସିନ ନଥିଲା। କିଛି ସମୟ ଆଗରୁ ଜଣେ ବ୍ୟକ୍ତି ଏଇ ମୂଷା ମରା ଔଷଧଟିକୁ ଫେରାଇ ଦେଇ ପଳାଇଥିଲା, କିନ୍ତୁ ଯେହେତୁ ଅନ୍ଧାର ଥିଲା, ସେ କାଉଣ୍ଟର ଉପରେ ରଖିଦେଇଥିଲେ, ଲାଇନ୍ ଆସିଲେ ତାକୁ ବଦଳାଇବେ ବୋଲି ଛାଡ଼ି ଦେଇଥିଲେ। ଏବେ ତାଙ୍କ ଉପରେ ଭୁଲ ହେଇଗଲା। ସେ କ'ଣ କରିବ? ସେ ଫାଷ୍ଟ ପ୍ରତି ନିଜ ପାଟିରୁ ବାହାରିଲା, "ହେ ଭଗବାନ, ମୋ ଦ୍ୱାରା ଏ କି ଭୁଲ ହେଇଗଲା? ଅଜାଣତରେ ହଉ ବରଂ ଠାକୁରଙ୍କ ନାମ ତାଙ୍କ ପାଟିରେ ଆସିଲା। ହଠାତ୍ ତାଙ୍କୁ ମନେ ପଡ଼ିଗଲା ବାପାଙ୍କର ସେଇ କଥାଟିକୁ। ସେ ଦୌଡ଼ି ଯାଇ ସେଇ ଫଟୋ ଆଗରେ କହିଲେ, "ଠାକୁରେ, ମୋତେ ସାହା ହୁଅ ଠାକୁରେ। ବାପା କୁହନ୍ତି କି ଆପଣ ଅଛନ୍ତି ବୋଲି, କିନ୍ତୁ ମୁଁ ଜାଣେନି ଆପଣ ଅଛନ୍ତି କି ନ ଅଛନ୍ତି। କିନ୍ତୁ ମୁଁ କହୁଛି, ସତରେ ଯଦି ଆପଣ ଅଛନ୍ତି, ତାହେଲେ ଏମିତି କିଛି ଠାକୁର ଚମତ୍କାର କରନ୍ତୁ କି ଗୋଟେ ପୁଅ ହାତରୁ ତା ମା କେବେ ନ ମରୁ। ହେ ପ୍ରଭୁ, ଏତିକି କୃପା କର ଠାକୁରେ, ଏତିକି କୃପା କର ମଣିମା। ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଥମ ଥର କିଛି ଡାକୁଛି, ମୋ ଡାକ ଶୁଣ ଠାକୁର।" ବାସ୍, ଏତିକି କହି ଲୁହ ଛଳ ଛଳ ଆଖିରେ ହାତ ଯୋଡ଼ି ଆଣ୍ଠେଇ ବସି କାନ୍ଦିବାରେ ଲାଗିଛନ୍ତି। ତାର କିଛି ସମୟ ପରେ ସେହି ବାଳକଟି, ଯିଏ ଭୁଲରେ ନେଇକି ପଳାଇଥିଲା ମୂଷା ଔଷଧ, ସିଏ ରିଟର୍ଣ୍ଣ ହେଲା। ସିଏ କାଦୁଅ ସରସର ହେଇ ଆସି କହିଲା, "ଭାଇ, ଭାଇ, ଭାଇ, ଏତେ ବର୍ଷା ଜୋରରେ ମୁଁ ଜାଣିପାରିଲିନି, କାଦୁଅରେ ଫିସଲି ଗଲି ଆଉ ମେଡ଼ିସିନଟି ମୋ ହାତରୁ ପଡ଼ି ଭାଙ୍ଗିଗଲା। ଆପଣ ଦୟା କରିବେ କି, ଆଉ ଗୋଟେ ମେଡ଼ିସିନ ଦେଇପାରିବେ କି?" ଏତକ କଥା ଶୁଣି ରାକେଶଙ୍କ ମୁହଁରେ ଲୁହ ଛଳ ଛଳ ଆଖିରେ ହସ ବାହାରିଗଲା। ସେ କହିଲେ, "ନିଶ୍ଚୟ, ନିଶ୍ଚୟ ଅଛି" କହି ତାଙ୍କୁ ବିନା ମୂଲ୍ୟରେ ସେ ତାଙ୍କୁ ଦୁଇଟି, ଗୋଟିଏ ବଦଳରେ ଦୁଇଟି ସିରପ୍ ତାଙ୍କୁ ଦେଇ ପଠାଇଦେଲେ। ଏତିକିରୁ ସେ ଭାବିଲେ, ଆଶ୍ୱସ୍ତି ପାଇଲେ ଏବଂ ନିଜ ଛାତିରେ ହାତ ରଖି କହିଲେ, "ବାପା ଠିକ୍ କହୁଥିଲେ, ଏ ଦୁନିଆରେ ଠାକୁର ବୋଲି କିଏ ଜଣେ ଅଛନ୍ତି।" ତେଣୁ ଆଜିର ଏ ଅନୁଭୂତିରୁ ଆମେ ଜାଣିବାକୁ ଚାହିଁଲେ, ସିଏ ଜଗନ୍ନାଥ ହୁଅନ୍ତୁ କି ସେ ଶ୍ରୀକୃଷ୍ଣ ହୁଅନ୍ତୁ, ସେ ବାଲଗୋପାଲ ହୁଅନ୍ତୁ କି ସେ ବିଷ୍ଣୁ ହୁଅନ୍ତି, ଭଗବାନ ମଣିଷ ଜୀବନରେ ଗୋଟିଏ, ପରମାତ୍ମା ହେଉଛନ୍ତି ଆମର ଗୋଟିଏ। ଆମେ ସର୍ବଦା ଗୋଟିଏ ବିଶ୍ୱାସ ରଖିବାର ଅଛି କି ଭଗବାନ ଆମଙ୍କ ସର୍ବଦା ଆମ ସାଙ୍ଗରେ ଅଛନ୍ତି। ସିଏ ଯଦି ଆମ ନାଁ ଧରିଛନ୍ତି ନା, ଆମେ କେବେ ଖସିବାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଯଦି ଆପଣ ପ୍ରତ୍ୟହ ମୋର ଅନୁଭୂତି ଶୁଣିବାକୁ ଚାହୁଁଛନ୍ତି, ତେବେ ଜୟ ଜଗନ୍ନାଥ ଅନୁଭୂତିରେ ଆପଣ ପଠାଇ ପାରିବେ ନିଜର ଅନୁଭୂତି, ଯାହାକି ମୁଁ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ଶୁଣାଇବେ। ଏମିତି ଯଦି ଆପଣଙ୍କୁ ମୋର ଯଦି ଭଲ ଲାଗୁଥିବ ଭିଡ଼ିଓ, ମୋର କଥା ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ କରନ୍ତୁ।